ମୁଁ ବର୍ତ୍ତମାନ ଅଛି ଜଟଣୀ ସୀତାରାମ ଛକରେ। ଯେହେତୁ ଜଟଣୀର ଗଣପର୍ବ ହେଉଛି ଗଣେଶ ପୂଜା, ଆକୁ ବର୍ଷକୁ ଥରେ ଜଟଣୀବାସୀ ଅପେକ୍ଷା କରିଥାନ୍ତି। ଗଣେଶ ପୂଜା କେତେବେଳେ ପହଞ୍ଚିବ ଆଉ 11 ଦିନ ଧରିକି ଲୋକମାନେ ଅନେକ ମନୋରଞ୍ଜନ କରିବେ, ସେ ଗଣେଶ ପୂଜା ଆଜି ପହଞ୍ଚି ଯାଇଛି। ଆଜି ବିଘ୍ନ ବିନାଶଙ୍କ ପୂଜା, ଜଟଣୀରେ 200ରୁ ଉର୍ଦ୍ଧ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ। ବଡ଼ ବଡ଼ ପୂଜା ପେଣ୍ଡାଲ କଥା କହିଲେ 45 କୋଟି ବଡ଼ ବଡ଼ ପୂଜା ପେଣ୍ଡାଲ ହେଇଛି। ଯେ ବ୍ୟବସାୟୀ ଭାଇମାନେ ଏ ପୂଜାକୁ ପ୍ରଥମେ ଆରମ୍ଭ କରିଥିଲେ, ସେ ବ୍ୟବସାୟୀ ଭାଇମାନେ 45 କୋଟି ସ୍ଥାନରେ 45 କୋଟି ବ୍ୟବସାୟ କମିଟି ପକ୍ଷରୁ ବହୁତ ବଡ଼ ଆକାରରେ ଧୁମ୍ଧାମ୍ରେ ଏ ପୂଜାକୁ କରୁଛନ୍ତି। ମୁଁ ବର୍ତ୍ତମାନ ଅଛି ଜଟଣୀ ସୀତାରାମ ଛକରେ। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖିବେ, ସୀତାରାମ ଛକରେ ବର୍ତ୍ତମାନ ଯେଉଁ ଡେକୋରେଟ୍ କରାଯାଇଛି ସୀତାରାମ ଛକ ବ୍ୟବସାୟ କମିଟି ପକ୍ଷରୁ, ତିରୁପତି ମନ୍ଦିର ସଦୃଶ ଏଠାରେ ଟେଣ୍ଟକୁ ନିର୍ମାଣ କରାଯାଇଛି, ଡେକୋରେଟ୍ କରାଯାଇଛି, ଲାଇଟ୍ ମଧ୍ୟ ଲଗାଯାଇଛି। ଯେହେତୁ ଜଟଣୀର ଗଣେଶ ପୂଜାକୁ 12ଟା ପରେ ଏ ପୂଜାକୁ ରୀତିନୀତି ଅନୁଯାୟୀ ଆରମ୍ଭ କରାଯାଏ, ଯେହେତୁ ଜଟଣୀର ଗଣପର୍ବ। ଆଉ ଗୋଟେ ନିବେଦିତା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜଟଣୀରେ ଗଣେଶ ପୂଜା ଖାଲି ଗଣେଶକୁ ଆବାହନ କରାଯାଇନଥାଏ, ତା ସହିତ ମାଆ ଲକ୍ଷ୍ମୀ ଓ ମାଆ ସରସ୍ୱତୀଙ୍କୁ ମଧ୍ୟ ଏଠାରେ ଆବାହନ କରାଯାଇଥାଏ, ଏଠାରେ ପୂଜା କରାଯାଇଥାଏ। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଥିବେ, ଦେଖନ୍ତୁ ବିରାଟକାୟ ଗଣେଶଙ୍କ ପ୍ରତିମୂର୍ତ୍ତି ରହିଛି, ତା ପାଖରେ ମାଆ ଲକ୍ଷ୍ମୀ ଆଉ ମାଆ ସରସ୍ୱତୀଙ୍କ ମଧ୍ୟ ପ୍ରତିମୂର୍ତ୍ତି ରହିଛି, ଯେଉଁଠି ଏକ ନିଆରା ଜଟଣୀର ସ୍ଥାନ। ଯେହେତୁ ଦ୍ୱିତୀୟ ମୁମ୍ବାଇ ଓ ରାଜ୍ୟ କ'ଣ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏ ଗଣେଶ ପୂଜାକୁ ନେଇ, ସେଥିପାଇଁ ଏକ ନିଆରା ଢଙ୍ଗରେ ଗଣେଶ ପୂଜାକୁ ଜଟଣୀର ବ୍ୟବସାୟୀ ଭାଇମାନେ ଏହାକୁ ଆରମ୍ଭ କରିଥିଲେ, ତାହା ପ୍ରତିବର୍ଷ ଏହାକୁ ଧୁମ୍ଧାମ୍ରେ ପାଳନ କରାଯାଉଛି। ଖାଲି ଯେ ଏଠାରେ ବ୍ୟତିକ୍ରମ କ'ଣ, ଏଠାରେ ନିଆରା ଢଙ୍ଗ ଅର୍ଥ କ'ଣ କହୁଛି, ଗଣେଶଙ୍କ ବ୍ୟତୀତ ମାଆ ଲକ୍ଷ୍ମୀ ମୋର ସରସ୍ୱତୀ ଏଠାରେ ପୂଜା ପାଇଛନ୍ତି। ପ୍ରତ୍ୟେକ ବ୍ୟବସାୟ ଭାଇମାନେ ଭାବନ୍ତି କିଭଳି ଭାବେ ତାଙ୍କ ବ୍ୟବସାୟ କମିଟିମାନେ ଉନ୍ନତମାନର କରିବେ, ଯେହେତୁ ପ୍ରତିଯୋଗିତା ଚାଲିଥାଏ, ପ୍ରତ୍ୟେକ ବ୍ୟବସାୟ ଭାଇମାନେ ଲାଗନ୍ତି ତାଙ୍କର ପୂଜା ପେଣ୍ଡାଲ କିପରି ସୁଉଚ୍ଚ ତୋରଣ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, କିଭଳି ଭାବେ ଧୁମ୍ଧାମ୍ରେ ପାଳନ କରିବେ ତାକୁ ମଧ୍ୟ ଆଖି ଆଗରେ ରଖିଥାନ୍ତି। ପ୍ରତ୍ୟେକ ବ୍ୟବସାୟ ଭାଇମାନେ ଲାଗି ପଡ଼ିଥାନ୍ତି ତତ୍ପର ସହିତ କିଭଳି ଭାବେ ପୂଜାକୁ କରିବେ। ଖାଲି ସୀତାରାମ ଛକରେ ମାଆ ଲକ୍ଷ୍ମୀ ମାଆ ସରସ୍ୱତୀ ପ୍ରଭୁ ଗଜାନନ ନୁହନ୍ତି, ଅନେକ ଦେଖନ୍ତୁ କାଞ୍ଚି ଅଭିଯାନ କଥା କୁହନ୍ତୁ, ଆଉ ବିଭିନ୍ନ ଠାକୁରଙ୍କର ଅନେକ ବେଶ ମଧ୍ୟ ରହିଛି। ସୀତାରାମ ଛକର ବ୍ୟବସାୟ ସଂଘର ବର୍ତ୍ତମାନ ସଭାପତି ଅଛନ୍ତି, କ'ଣ କହିବେ, ଏଇ ଦିନକୁ ତ ଆଜି ଅପେକ୍ଷା କରିଥାଉ, ଆଜି ଆସି ପହଞ୍ଚିଛି ଆଜି ବିଘ୍ନ ବିନାଶଙ୍କ ପୂଜା। ପ୍ରଥମେ ମୁଁ ଅର୍ଗସ୍ TV ମାଧ୍ୟମରେ ସାରା ଓଡ଼ିଶାକୁ ଜଣାଇବାକୁ ଚାହୁଁଛି ଯେ ଆମେ ଆଜି ସନାତନ ଧର୍ମର ବିଷ୍ଣୁ ଭଗବାନଙ୍କର 10 ଅବତାର କରିଛୁ, ଯେଉଁଟାକି ପୁରା ହିନ୍ଦୁ ଧର୍ମର ମୂଳ କାଷ୍ଠା ଏଇଟା। ଏଇ ସନାତନ ଧର୍ମ ପାଇଁ ଆମେ ଯେଉଁ ଚେଷ୍ଟିତ ଅଛୁ, ଏଇ TV ମାଧ୍ୟମରେ ଆପଣମାନେ ଆସନ୍ତୁ, ଏଠୁ ଏନ୍ଜୟ କରନ୍ତୁ। ଆଉ ଏ ସବୁବେଳେ ଏ ବ୍ୟବସାୟ ସଂଘ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିକି ଦେଖାଇଥାଏ, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ କରିଥିଲୁ, ଜଗନ୍ନାଥଙ୍କର ବେଶ କରିଥିଲୁ, ତେଣୁ ଏବେ ଜଗନ୍ନାଥଙ୍କର କଳ୍କି ଅବତାର ଏ ବର୍ଷର ମୁଖ୍ୟ ଆକର୍ଷଣ ହେବ। ଯେହେତୁ ସବୁ ଅବତାର ସରିଛି, ଜଗନ୍ନାଥଙ୍କର କଳ୍କି ଅବତାର ହେଇନାହିଁ, ଏବେ ହେବାକୁ ଯାଉଛି, ତେଣୁ ଆପଣମାନେ ଆସନ୍ତୁ, ଆମ ପେଣ୍ଡାଲକୁ ଆସନ୍ତୁ ଏବଂ ଅନୁଭବ କରନ୍ତୁ ଯେ ପେଣ୍ଡାଲରେ କେଉଁ ଟାଇପ୍ର ସାଜସଜା ହେଇଛି। କେମିତି ଦେଖୁଛନ୍ତି ଗଣେଶ ପୂଜା ଚଳିତ ବର୍ଷ, ଏ ବ୍ୟବସାୟୀ ଭାଇମାନେ ଏହାକୁ ଆରମ୍ଭ କରିଥିଲେ, କେମିତି ଦେଖୁଛନ୍ତି ଆପଣ ବ୍ୟବସାୟୀ ଯେଉଁ କମିଟି ମାନଙ୍କ ପକ୍ଷରୁ ପ୍ରତିଯୋଗିତା ଚାଲିଥାଏ, କେମିତି ଉନ୍ନତମାନର କରାଯିବ? ଆମେ ଏହି ପ୍ରୋଗ୍ରାମ କରିବା ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଆଲୋଚନାରେ ଥାଉ, କିଏ କ'ଣ କରିବ ଆମେ କ'ଣ କରିବା, ବୁଝିପାରିଲେ କି? ତେଣୁ କିଏ କ'ଣ କରିବ ଆମେ କ'ଣ କରିବା, ତେଣୁ ଆମେ ଏ ବର୍ଷ କ'ଣ କେମିତି କହିପାରିବିନି। ମୁଖଶାଳାରେ ଦକ୍ଷିଣ ଭାରତର ତିରୁପତି ବାଲାଜୀଙ୍କର ସ୍ଥାନ ପାଇଛି, ଭିତରେ ଜଗନ୍ନାଥ ସଂସ୍କୃତି ପାଇଛି, ତେଣୁ ଆମେ ଚାହୁଁଛୁ ଆମର ସବୁଠାରୁ ନିଆରା ହେବ, ନିଶ୍ଚିତ ହେବ। କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜାକୁ, ଆଜି ଅଗର ପୂଜା ଗଣନା ପୂଜା, ଜଟଣୀ ତାର ସ୍ୱତନ୍ତ୍ର ପରିଚୟ ରହିଛି ଗଣେଶ ପୂଜାକୁ ନେଇ? ଜଟଣୀ ଆମର ଯେମିତି ଓଡ଼ିଶା ପ୍ରସିଦ୍ଧ ଜଟଣୀ, ଆମର ବମ୍ବେରେ ସେମିତି ଆମର ଗଣେଶ ପୂଜା ଫେମସ୍ ଓ ଇଣ୍ଡିଆରେ, ସେମିତି ଜଟଣୀରେ ଏ ଗୋଟେ ଐତିହ୍ୟ, ଏହା 100 ବର୍ଷରୁ ଉର୍ଦ୍ଧ ପୂଜା ଆରମ୍ଭ ହେଇଛି। ଏଠି ଭାଇଚାରାର ସହର, ଏଠି ଗୋଟେ ମିନି ଇଣ୍ଡିଆ, ସବୁ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷ ସମସ୍ତଙ୍କ ସହଯୋଗ, ମୁସଲିମ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତଙ୍କ ସହଯୋଗରେ ଏଠି ବଜାର କମିଟିରେ ସବୁ ସଦସ୍ୟ ଅଛନ୍ତି, ହିନ୍ଦୁ ମୁସଲିମ ଶିଖ ସବୁ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ ପୂଜା ଆୟୋଜନ କରାଯାଉଛି। ଏକ ଏ ଇଆ ପାଖେ 200ରୁ ଅଧିକ ମେଢ଼ ଏଇଠି ପୂଜା ପାଉଛି, ଜଟଣୀର ଗୋଟେ ପର୍ବ ଭଳି ଲାଗୁଛି। ଜଟଣୀ ଯେମିତି ଗୋଟେ ମାହୋଲ ପରିବର୍ତ୍ତନ ହୋଇଯାଇଛି, ମୀନା ବଜାର ଆମର ମୀନା 3 ତିନିଟା ମୀନା ବଜାର ଏବଂ ଯାତ୍ରା 7 ଯାତ୍ରା ପଡ଼ିଛି, ସେ
ସେଥିପାଇଁ ସମସ୍ତେ ଓଡ଼ିଶାବାସୀ ଓଡ଼ିଶାର ଅଣକୋଣରୁ ସମସ୍ତେ ଆସି ଏଠି ଏଇ ଗଣେଶ ପୂଜାକୁ ଜଟଣୀ ସହରରେ ଉପଭୋଗ କରନ୍ତୁ। ଏଗାର ବର୍ଷ ଆଜି ସ୍ୱର୍ଗରୁ ଗଣେଶ ଓହ୍ଲେଇ ଆସିଛନ୍ତି ତଳକୁ, ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିକି ଭଲ ମନ୍ଦ ଦୁଃଖ କଷ୍ଟ ଦୂର କରିବା ପାଇଁ ଆସିଛନ୍ତି। ଏ ଏଗାର ଦିନ ଆମ ଜଟଣୀ ସହରରେ ଗଣେଶ ପୂଜା ଆମ ସହିତ ଆଦାନ ପ୍ରଦାନ କରିବେ ଆଉ ଦୁଃଖ ସୁଖ ବାଣ୍ଟିବେ। କେମିତି ଦେଖୁଛନ୍ତି ଆପଣ ପ୍ରତିବର୍ଷ ତ ଗଣେଶ ପୂଜା ଦେଖୁଥିବେ, ଆଜି ଅଗ୍ର ପୂଜା ଗଣଙ୍କ ପୂଜା ରହୁଛି, ଜଟଣୀ ଗଣେଶ ପୂଜା ନିଆରା ଜଟଣୀରେ ବହୁ ବର୍ଷ ହେଲାଣି ଯେଉଁ ଗଣେଶ ପୂଜା ହେଉଛି, ଅତି ଆଶ୍ଚର୍ଯ୍ୟ ଆଉ ମାନେ ଦେଖିବାକୁ ଇଏ ଚାରିଆଡ଼ୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁକି। ଜଟଣୀ ସହର ଏବେ ବହୁତ ଆଗେଇ ଯାଇଛି ପୂଜା ପାଠରେ, ଆଉ ଗଣେଶ ପୂଜାକୁ ମାନେ ଆମର ଏଇ ସୀତାରାମ ଛକ ବ୍ୟବସାୟୀ ଭାଇମାନେ ଯେଉଁ ପ୍ରକାର ତାକୁ ବଦଳେଇ ଦେଇଛନ୍ତି, ସବୁ ବର୍ଷ ସେ ତାଙ୍କର ଏଠି ନାଁ ବି ରହି ଚାଲିଛି ଆଉ ସଦାବେଳେ ଚାଲିଛି। କେମିତି ଜଟଣୀ ଗଣେଶ ପୂଜା ନିଆରା ପରିଚୟ ରହିଛି, ସ୍ୱତନ୍ତ୍ର ପରିଚୟ ଜଟଣୀ ଗଣେଶ ପୂଜା, ଯେହେତୁ ମୁମ୍ବାଇ ପରେ ଜଟଣୀର ନାଁ ରହିଛି ଗଣେଶ ପୂଜା ନେଇ, ବ୍ୟବସାୟ ପ୍ରତିଷ୍ଠା ତତ୍ପର ହୁଅନ୍ତି, କେମିତି ପୂଜାକୁ ଭଲ କରନ୍ତି, କେମିତି ଦେଖୁଛ ଜଟଣୀ ଗଣେଶ ପୂଜା? ବର୍ତ୍ତମାନ ଜଟଣୀ ପୁରା ଉତ୍ସାହିତ ହେଇକି ଅଛି, ଆମେ ଚେଷ୍ଟା କରୁଛୁ ଯେ ଭାବୁଛୁ ବି ମାନେ ଜଟଣୀ ବର୍ତ୍ତମାନ ହାରାହାରି ପ୍ରତିଦିନ ଲକ୍ଷାଧିକ ଭକ୍ତ ଏଠି ଉପସ୍ଥିତ ହେବେ ଏବଂ ସବୁ ମାର୍କେଟ ସବୁ ପେଣ୍ଡାଲ ବର୍ତ୍ତମାନ ସୁସଜ୍ଜିତ ହେଇ ଭାବେ ସଜା ହେଇଯାଇଛି। ବର୍ତ୍ତମାନ ଆଜିର ନିଆର ହେଲା, ଯାହା ବି ଆଜି ତ ସବୁ ପୂଜାପୂଜି ସରୁ ସରୁ ତିନିଟା ହେବ, କିନ୍ତୁ କାଲିଠୁ ଆମେ ଚେଷ୍ଟା ମାନେ ଭାବୁଛୁ ଲକ୍ଷାଧିକ ଭକ୍ତ ଜଟଣୀ ପାଇଁ ଆସିବେ। ଆଉ ପ୍ରତ୍ୟେକ ମଣ୍ଡପ ପୁରା ଅଲଗା ଅଲଗା ସବୁ ଡିଜାଇନ୍, ସମସ୍ତେ ସମସ୍ତଙ୍କର ଚେଷ୍ଟାରେ ବହୁତ ବହୁତ ଏବେ ସବୁ ଉନ୍ନତି କରିକି ଅଛନ୍ତି। ଏବଂ ବର୍ତ୍ତମାନ ମୀନା ବଜାର ଇଏ ସେ ସବୁ ବର୍ତ୍ତମାନ ଜଟଣୀ ପାଇଁ ସବୁ ରେଡ଼ି, କଟକଣା ତ ଉଠିଗଲା, ସବୁ ବର୍ତ୍ତମାନ ଯେଉଁ ଥିଲା କଟକଣା ସବୁ ଉଠିଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଏ ବର୍ଷ ମାନେ ଜଟଣୀ ମାର୍କେଟ ଆଉ ଜଟଣୀର ବଜାର ଏତେ ଉନ୍ନତ ଭାବରେ ସମସ୍ତେ କାମ କରିଛନ୍ତି, ପ୍ରତ୍ୟେକ ମଣ୍ଡପ ମଧ୍ୟ ବହୁତ ସୁସଜ୍ଜିତ କରିଛନ୍ତି, ଆଉ ପ୍ରେସିଡେଣ୍ଟ ସେକ୍ରେଟେରୀ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ଲାଗି ପଡ଼ିଛନ୍ତି, ନିଜ ଘର କାମ ମଧ୍ୟ ଛାଡ଼ି ସେ ତାଙ୍କର ଏଥିରେ ନିଜକୁ ଉତ୍ସର୍ଗିତ କରିଦେଇଛନ୍ତି। ଯାହା ବି ହଉ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଟଣୀ ଗୋଟେ ନାଁ ହଉ, ବଡ଼ ବଡ଼ ବହୁତ ଯୁଗରୁ ମଧ୍ୟ ନାଁ ଅଛି, ଆଉ ବହୁତ ଭକ୍ତ ମଧ୍ୟ ଆସନ୍ତୁ ଦେଖନ୍ତୁ। ଆମେ ଏତେ ପଇସା ଖର୍ଚ୍ଚ କରୁଛୁ କାହା ପାଇଁକି? ଏଇ ଭକ୍ତମାନଙ୍କ ପାଇଁ। ଆମେ ନିଜ ଘର କାମ ଛାଡ଼ିକି ମଧ୍ୟ ଆମେ ଲାଗିଛୁ କାହା ପାଇଁକି? ଏଇ ଭକ୍ତମାନେ ଆସନ୍ତୁ ଦେଖନ୍ତୁ, ନିଜର ଆମର ସ୍ୱାର୍ଥ କିଛି ନାହିଁ। ଆମେ ଚାହୁଁଛୁ ଯେ ବହୁତ ଆଡ଼େ ଆସନ୍ତୁ, ନାଇଁ ନାଇଁ ଏ ମାର୍କେଟ ଭଲ ହେଇଛି, ଏ ମାର୍କେଟ ଇଏ ହେଇଛି, ନାଇଁ ଆର ବର୍ଷକୁ କ'ଣ ଭଲ କରିବା, ଆମେ ବି ଚେଷ୍ଟା କରୁଛୁ। ଆମେ ନିଜେ ନ ଖାଇ ନ ପିଇ ମଧ୍ୟ ରାତି ଅନିଦ୍ରା ହେଇକି ମଧ୍ୟ ଏପଟେ ସହଯୋଗ କରୁଛୁ ଯେ ଆମର କ'ଣ ଅଛି, କେବଳ ଭକ୍ତମାନେ ଆସନ୍ତୁ ଦେଖନ୍ତୁ ଭଲ ଭାବେ। ଜଟଣୀ ପରିସ୍ଥିତି ଜଟଣୀ ବହୁତ ପରିବର୍ତ୍ତନ ହେଇଯିବ, ଏବେ ସୁଦ୍ଧା ଆହୁରି ପରିବର୍ତ୍ତନ ହେଇଯିବ, ଓଭରବ୍ରିଜ୍ ହେଇଗଲା, ବର୍ତ୍ତମାନ ସବୁ ଆହୁରି ମାନେ ମାର୍କେଟ ବଢ଼ିବ, ଆଉ ଯାହା ବି ହେଇଗଲା ବର୍ତ୍ତମାନ ବହୁତ ପରିସ୍ଥିତି ଭଲ ଅଛି। ମାଆ କେମିତି ଦେଖୁଛନ୍ତି ଆଜି ପ୍ରଭୁ ଗଜାନନଙ୍କ ପୂଜା, ପ୍ରଭୁ ଦୟାପୂର୍ଣ୍ଣ କରୁଛନ୍ତି? ଓମ୍ ଶାନ୍ତି। ମୁଁ ଓମ୍ ଶାନ୍ତିରେ ପ୍ରତିଦିନ ଏ ବଜାରକୁ ଆସେ। ଏ ବଜାରରେ ଆମର ଦୋକାନ ଥିଲା, ସରକାର ତରଫରୁ ଭାଙ୍ଗି ଯାଇଛି, ତଥାପି ଆମେ ପ୍ରତିଦିନ ଆସିକିରି ଓମ୍ ଶାନ୍ତିରେ ଇଏ କରୁଛୁ। ପ୍ରଭୁଙ୍କର ଆଜି ପୂଜା ଗଣେଶଙ୍କର, ପ୍ରତ୍ୟେକ ବର୍ଷଠୁ ବି ଏବେ ଏ ବର୍ଷ ବି ଆହୁରି ଆକର୍ଷଣୀୟ ହୋଇଛି। ଆଉ ମୁଁ ପ୍ରତ୍ୟେକ ମାଆମାନଙ୍କୁ, ବାପାମାନଙ୍କୁ, ଭାଇ ଭଉଣୀ ପ୍ରତ୍ୟେକ ଲୋକଙ୍କୁ ଓମ୍ ଶାନ୍ତି ତରଫରୁ ଧନ୍ୟବାଦ ଦେଉଛି, ଆଉ ସୀତାରାମ ଛକକୁ ଧନ୍ୟବାଦ ଦେଉଛି। ନିବେଦିତା, ଆମେ ଆଲୋଚନା କରୁଥିଲେ ବଜାର କମିଟି ସଦସ୍ୟ କଥା କୁହନ୍ତୁ ଆଉ ଶ୍ରଦ୍ଧାଳୁମାନଙ୍କ ସହିତ, ଯେହେତୁ ଜଟଣୀ ଗଣେଶ ପୂଜାର ଏକ ନିଆରା ପରିଚୟ ରହିଛି, ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ସେଥିପାଇଁ ପ୍ରତ୍ୟେକ ପୂଜା କମିଟି, ପୂଜା ପେଣ୍ଡାଲ, ପ୍ରତ୍ୟେକ ବ୍ୟବସାୟୀ ଅନୁଷ୍ଠାନମାନେ ଲାଗି ପଡ଼ନ୍ତି।